ଗରୁଡ଼ ପୁରାଣ ଭାଗ 10 ଗର୍ଭବାସ ବିଚାର। ପକ୍ଷୀରାଜ ଗରୁଡ଼ ମୁଣ୍ଡରେ ହାତ ଦେଇ ପ୍ରଣିପାତ କରି କହିଲା, ହେ ଚିନ୍ତାମଣି ତ୍ରୈଲୋକ୍ୟ ଠାକୁର, ମୋ ମନରେ ଗୋଟିଏ ପ୍ରଶ୍ନ ଉଦୟ ହେଉଛି। ହେ ନାରାୟଣ, ମୋତେ ସେହି ପ୍ରଶ୍ନର ଉତ୍ତର କୁହନ୍ତୁ। ଗରୁଡ଼ଙ୍କର ପ୍ରଶ୍ନ, ଜୀବ ଗର୍ଭରେ ଥିବା ବେଳେ କି ଯନ୍ତ୍ରଣା ପାଏ? ଆହେ ବ୍ରହ୍ମାଣ୍ଡ ନାୟକ ସଞ୍ଚୟ ପ୍ରେରଣ ମୋତେ କହିଦେବ, ତାହା ମୋର ଏହି କଥା ଶୁଣିବାକୁ ଆଗ୍ରହ ଆସୁଛି। ଭୃତ୍ୟର ବିକଳ ବାଣୀ ଶୁଣି ଶ୍ରୀହରି ପନ୍ନଗାରିଙ୍କୁ କହିଲେ, କମଳାର ପତି କହୁଛନ୍ତି, ହେ ଗରୁଡ଼, ଯାହା ତୁମେ ପଚାରିଲ ତାହା ମୁଁ ତୁମକୁ କହୁଛି। ଏହି କାହାଣୀକୁ ମନ ସ୍ଥିର କରି ଶୁଣ। ଯେଉଁ ପିତାମାତାମାନେ କାମାସକ୍ତ ହୋଇ ଦୁହେଁ ମତ୍ତଭୋଳ ହୋଇ ଏକାଠି ସଙ୍ଗମ କରନ୍ତି, ସେହି ସମୟରେ ପିତାର ବୀର୍ଯ୍ୟ ଓ ମାତାର ରଜ ଏକତ୍ର ହୋଇ ମାତା ଯୋନି ମଧ୍ୟରେ ଯାଇ ପଡ଼େ। ରଜ ଓ ବୀର୍ଯ୍ୟ ଏକାଠି ହୋଇ ଧୀରେ ଧୀରେ ଗମନ କରି ମାତା ଗର୍ଭ ମଧ୍ୟରେ ପ୍ରବେଶ କରେ। ପୂର୍ବ କର୍ମ ଅନୁସାରେ ଜୀବ ଚାହିଁଥାଏ ନର୍କ ଯନ୍ତ୍ରଣା ଭୋଗ କରିବା ପାଇଁ। ଖୁବ୍ ଶୀଘ୍ର ଏହି ରଜ ବୀର୍ଯ୍ୟ ମାତୃଗର୍ଭରେ ପ୍ରବେଶ ହୋଇ ନର୍କ କ୍ଲେଶ ଭୋଗ କରିବାକୁ ଗୋଟିଏ ସ୍ଥାନ ପାଇଯାଏ। ଯେଉଁ ସମୟରେ ମାତା ରଜବତୀ ହୁଏ, ତାହା ଦେହ ପାପ ବୋଲି ଶାସ୍ତ୍ର କହେ। କାହିଁକି ମାତାର ଦେହ ସେହି ସମୟରେ ପାପ ବୋଲି କୁହାଯାଏ, ତାହାର କାରଣ ଶୁଣ ଗରୁଡ଼। ଭଗବାନ ବିଷ୍ଣୁ କହୁଛନ୍ତି ଗରୁଡ଼କୁ, ପୂର୍ବ କଥା ଯେତେବେଳେ ବୃତ୍ରାସୁର ଉତ୍ପାତ କଲା, ସେତେବେଳେ ଇନ୍ଦ୍ର ତା ସହିତ ଯୁଦ୍ଧ କଲେ ଓ ବୃତ୍ରାସୁରକୁ ବଧ କଲେ। ଋଷି କୁମାର ଅର୍ଥାତ୍ ବ୍ରାହ୍ମଣକୁ ବଧ କରିଥିବାରୁ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ବ୍ରହ୍ମହତ୍ୟା ଦୋଷ ଲାଗିବାରୁ ଇନ୍ଦ୍ର ସ୍ୱର୍ଗପୁରର ରାଜା ହୋଇପାରିଲେ ନାହିଁ। ଲାଜରେ ଇନ୍ଦ୍ର ସ୍ୱର୍ଗପୁରୀରୁ ପଳାଇ ଯାଇ ମାନସରୋବରରେ ଲୁଚିଲେ। ଇନ୍ଦ୍ରଙ୍କ ଅଭାବରେ ସୃଷ୍ଟି ନାରକାର ହୋଇଗଲା। ଜୀବଜନ୍ତୁମାନେ ଦୁଃଖ ସହିବାକୁ ଲାଗିଲେ। ଖଳ ଲୋକମାନେ ନାନା ଖଳ କାର୍ଯ୍ୟ ଆରମ୍ଭ କରିଦେଲେ। ଧର୍ମ ମାର୍ଗ ଛାଡ଼ି ସମସ୍ତେ ପାପ କର୍ମ କରିବାରେ ଲାଗିଲେ। ଏସବୁ ଦେଖି ବ୍ରହ୍ମା ବହୁତ ମନ ଦୁଃଖ କଲେ। ଦିନେ ବ୍ରହ୍ମା ଇନ୍ଦ୍ରଙ୍କ ନିକଟକୁ ଗଲେ। ଇନ୍ଦ୍ରଙ୍କଠାରେ ଲାଗିଥିବା ବ୍ରହ୍ମହତ୍ୟା ପାତକକୁ 6 ଭାଗ କରିଦେଲେ। 6 ଭାଗକୁ 6ଟି ସ୍ଥାନରେ ରଖିଲେ। ବ୍ରହ୍ମା ପ୍ରଥମ ଭାଗ ରହିଲା ନାରୀଙ୍କ ଦେହରେ। ନାରୀମାନେ ପ୍ରତି ମାସରେ ଋତୁମତୀ ସ୍ନାନ ହେବେ। ବୃକ୍ଷରେ ଦ୍ୱିତୀୟ ଭାଗ ରଖିଲେ। ଗଛମାନେ ବର୍ଷରେ ଗୋଟିଏ ଥର ଫୁଲ ଫଳ ଧରିବେ। ଅଗ୍ନି ଦେବତାଙ୍କୁ ତୃତୀୟ ଭାଗ ପାପ ଦେଲେ। ଅଗ୍ନି ଦେବତା ଧୂମମୟ ଓ ଧୂମ୍ରବର୍ଣ୍ଣ ଧାରଣ କଲେ। ଧାରାକୁ ଚତୁର୍ଥ ଭାଗ ପାପ ଦେଲେ ବ୍ରହ୍ମା। ସମସ୍ତ ଜୀବ ଏହାପରେ ମଳମୂତ୍ର ତ୍ୟାଗ କରିବେ। ପଞ୍ଚମ ଭାଗ ପାପ ନଦୀକୁ ଦିଆଗଲା, କାରଣ ପାପ ହେତୁ ନଦୀ କାଳେ ଶୁଖିଯିବ। 12 ମାସକୁ ବ୍ରହ୍ମା ଷଷ୍ଠ ଭାଗ ପାପ ଦେଲେ, ତାହାର ନାମ ଶ୍ରାବଣା ଦେଲେ। ପ୍ରତି ମାସରେ 5 ଦିନ ଶ୍ରାବଣା ପାଳନ କରାଯାଏ। ଏହି 5 ଦିନରେ ଘାସ କାଠ ଆଦି ଚ୍ଛେଦନ କଲେ ବ୍ରହ୍ମହତ୍ୟା ପାତକ ଲାଗେ। ବ୍ରହ୍ମା ଏହିପରି ବ୍ରହ୍ମହତ୍ୟା ପାତକକୁ 6 ଭାଗରେ ବାଣ୍ଟିଦେଲେ। ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାରୁ ମୁକ୍ତି କରିଦେଲେ। ଇନ୍ଦ୍ର ପୁନର୍ବାର ସ୍ୱର୍ଗପୁରକୁ ଗଲେ। ଆଗରୁ ଯେମିତି ପ୍ରଜାମାନଙ୍କୁ ପାଳନ କରୁଥିଲେ, ସେହିପରି ପାଳନ କଲେ। ହେ ଗରୁଡ଼, ଏବେ ଋତୁମତୀ ନାରୀର କଥା ଶୁଣ। ଯେଉଁ ସମୟରେ ନାରୀ ଋତୁମତୀ ହୁଅନ୍ତି, ତାଙ୍କର ଅଙ୍ଗରେ ବ୍ରହ୍ମହତ୍ୟା ପାପ ଲାଗି ରହେ। ଋତୁର ପ୍ରଥମ ଦିନ ଚାଣ୍ଡାଳୀ ହୁଅନ୍ତି। ଏଣୁ ଏହି ଦିନ କୌଣସି ଜୀବଙ୍କୁ ଛୁଇଁବା ମନା। ଚଣ୍ଡାଳକୁ ଛୁଇଁଲେ ଯେପରି ଶୌଚ ଦରକାର ପଡ଼େ, ଋତୁମତୀ ନାରୀକୁ ପ୍ରଥମ ଦିନ ଛୁଇଁଲେ ଶୌଚ ହେବାକୁ ପଡ଼େ। ଋତୁର ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ, ଋତୁର ତୃତୀୟ ଦିନରେ ରାଜକିନୀ ହୋଇଥାଏ ନାରୀ। ଏହି 3 ଦିନ ନାରୀକୁ ସ୍ପର୍ଶ କରିବ ନାହିଁ। ଯଦି କୌଣସି ଲୋକ ସ୍ପର୍ଶ କରେ, ବ୍ରହ୍ମହତ୍ୟା ପାତକରେ ଭୋଗୀ ହୁଅନ୍ତି। କୌଣସି ପୁରୁଷ ବଳପୂର୍ବକ ଋତୁମତୀ ନାରୀଙ୍କ ସହିତ ସଙ୍ଗମ କରେ, ତେବେ ପୁରୁଷ ନର୍କଗାମୀ ହୁଏ। ଏହା ନିଶ୍ଚିତ, ଏହା ନିଶ୍ଚିତ, ଏହା ନିଶ୍ଚିତ। ଏଣୁ ହେ ପୁରୁଷମାନେ ଋତୁମତୀ ନାରୀମାନଙ୍କୁ 3 ଦିନ ପର୍ଯ୍ୟନ୍ତ ସ୍ପର୍ଶ କରନ୍ତୁ ନାହିଁ। ଯେଉଁ ପୁରୁଷମାନେ ପୂର୍ବରୁ ପାପ କରିଥିବେ, ତାଙ୍କ ଆଖିରେ ଋତୁମତୀ ନାରୀ ଦେଖାଯାଆନ୍ତି ନାହିଁ।
ସେମାନେ କାମାସକ୍ତ ହୋଇ ନାରୀ କଥା ନ ମାନି କାମଭୋଗ କରେ। ପାପ ହେତୁ ଏହି ପୁରୁଷଙ୍କ ଦେହରେ ସେତେବେଳେ ବୀର୍ଯ୍ୟ ଅଧିକ ହୋଇଯାଏ। ତେଣୁ ଏହି କାମ କରିବାକୁ ସେ କାହାକୁ ନ ମାନି ସଙ୍ଗମ କରି ବସେ। ପିତା ମାତା ଯେତେବେଳେ କାମବଳରେ ସଙ୍ଗମ କରନ୍ତି ସେତେବେଳେ ମାତାର ରଜ ଅଧିକ ହେଲେ ସେ ପାତକୀ ହୁଏ। ରଜ ଓ ବୀର୍ଯ୍ୟ ସମାନ ହେଲେ ନପୁଂସକ ହୁଅନ୍ତି। ଯେତେବେଳେ ରଜ ବୀର୍ଯ୍ୟ ଫେଣଯୁକ୍ତ ଦେଖାଯାଏ ସେହି ରେତ ଗର୍ଭକୁ ଯାଏ। ଗର୍ଭରେ 5 ଦିନ ରୁହେ। କ୍ରମେ କ୍ରମେ ସେହି ଫେଣ କଠିନ ହେବାକୁ ଲାଗେ। 10ମ ଦିନରେ ଏହି ଫେଣ କୋଳି ସଦୃଶ ହୋଇଯାଏ। 30 ଦିନ ଯାଏ ଏମିତି କୋଳି ପରି ରହିଥାଏ। ଦ୍ୱିତୀୟ ମାସରେ ଅଣ୍ଡା ଆକାର ଧାରଣ କରେ। ତୃତୀୟ ମାସରେ ଗର୍ଭରେ ଅସ୍ଥି ଚର୍ମ ନଖ ଲୋମ ଧାରଣ କରି ଶରୀରରେ ସେହି ଜୀବ ଜନ୍ମ ହୁଏ। ଚତୁର୍ଥ ମାସରେ ଶରୀରରେ ଆତ୍ମା ପଶେ। ପଞ୍ଚମ ମାସରେ ଭୋକ ଶୋଷ ଜୀବ ଜାଣିପାରେ। ଷଷ୍ଠ ମାସରେ ଦକ୍ଷିଣ ମୋଡ଼ି ନିଏ। ମା ଯାହା ଖାଏ ତାହା ଗ୍ରାସକୁ ଗର୍ଭରେ ଥିବା ଶିଶୁ ଖାଏ। ପୂର୍ବ ଜନ୍ମରେ ପାପ କରିଥିବା ହେତୁ ଗର୍ଭ ଭିତରେ ମଳମୂତ୍ର ପୂଜରେ ଜୀବ ଶୟନ କରେ। ଏହି ଜୀବକୁ କୁର୍ମୀମାନେ ଥରକୁ ଥର କାମୁଡ଼ି ଚାଲିଥାନ୍ତି। ମାତୃଗର୍ଭରେ ଜୀବର ହସ୍ତ ପଦ ବନ୍ଧା ହୋଇ ରହିଥାଏ। ତେଣୁ ଜୀବ କୁର୍ମୀମାନଙ୍କର କାମୁଡ଼ା ସହିବାକୁ ପଡ଼େ। ସପ୍ତମ ମାସ ହୋଇଗଲେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହୁଏ। ଅଷ୍ଟମ ମାସରେ ଅଙ୍ଗ ଶକ୍ତ ହୁଏ। ନବମ ମାସରେ ଗର୍ଭ ଆସିବାକୁ ଚେଷ୍ଟା କରେ। କ୍ଷୁଧା ତୃଷ୍ଣାରେ ଆତୁର ହୁଏ ନିରତ। କୁର୍ମୀ କୀଟ ଯନ୍ତ୍ରଣାରେ ହୁଏ ମୂର୍ଚ୍ଛାଗତ। ନାଭି ମଧ୍ୟରୁ ଆପ୍ୟାୟନୀ ନାଡ଼ି ମାତା ଗର୍ଭ ମଧ୍ୟରେ ଆସିଥାଏ। ମା ଯାହା ଖାଇଥାଏ ସେହି ନାଡ଼ି ଦେଇ ଗର୍ଭସ୍ଥ ଜୀବ ଖାଏ। ବାରଣ ଖାଦ୍ୟ ଯଦି ମା ଖାଏ ସେହି ଖାଦ୍ୟ ଜୀବ ଖାଇ କଷ୍ଟ ପାଉଥାଏ। ହସ୍ତ ପଦ ବନ୍ଧନ ହୋଇଥିବାରୁ ଗର୍ଭ ଭିତରେ ଜୀବ ସବୁବେଳେ ଛଟପଟ ହୁଏ। ଭୋଗି ଭୋଗି ଗର୍ଭ କଷ୍ଟ ଅତି ମନ ଦୁଃଖେ। ପୂର୍ବ ପାପକୁ ସ୍ମରଣ କରି ଅତିରେକେ। ଗର୍ଭସ୍ଥ ଜୀବ ଚିନ୍ତା କରେ ମୁଁ ସଂସାରରେ କାହିଁକି ଦେହ ବହି ହରେ ରାମ କୃଷ୍ଣ ନାମକୁ ଭଜି ନଥିଲି ଯେ ଗର୍ଭ ଭିତରେ ଏତେ କଷ୍ଟ ପାଉଛି। ଏଠାରେ ଗର୍ଭସ୍ଥ ଜୀବ ଚିନ୍ତା କରେ ଯେତେବେଳେ ମୁଁ ମଣିଷ ଜନ୍ମ ନେଇଥିଲି ସେତେବେଳେ କାମିନୀ କାଞ୍ଚନ ସୁଖରେ ମାତି ସମୟକୁ କାଟିଦେଲି। ଗର୍ଭରେ ଗୁରୁ ଗୁରୁଜନଙ୍କୁ ପୂଜା କରିନଥିଲି। ସେହି ପାପର ଫଳରେ ମୋର ଗର୍ଭବାସ ହେଲା। ଗର୍ଭ ଯନ୍ତ୍ରଣା ଏବେ ଭୋଗ କରିବାକୁ ପଡ଼ୁଛି। ଏଥର ଯଦ୍ୟପି ଜନ୍ମ ହେବି ସଂସାରରେ କଦାପି ପାପ କର୍ମ ନ କରିବି ବାରେ। ପୁନଶ୍ଚ ଜୀବ ଗର୍ଭ କଷ୍ଟ ପାଇ ଚିନ୍ତା କରେ ଏଥର ମୁଁ ଯଦି ମନୁଷ୍ୟ ଜନ୍ମ ନିଏ ତେବେ ନିଶ୍ଚିତ ଶ୍ରୀରାମକୃଷ୍ଣ ହରିଙ୍କର ନାମ କୀର୍ତ୍ତନରେ ସମୟ କଟାଇ ଦେବି। ଏହି କଥା କହି ଗର୍ଭସ୍ଥ ପାପୀ ଜୀବ ପୁନଶ୍ଚ ଜୀବ ଗର୍ଭ କଷ୍ଟ ପାଇ ଚିନ୍ତା କରେ ଏଥର ମୁଁ ଯଦି ମନୁଷ୍ୟ ଜନ୍ମ ନିଏ ତେବେ ନିଶ୍ଚିତ ଶ୍ରୀରାମକୃଷ୍ଣ ହରିଙ୍କର ନାମ କୀର୍ତ୍ତନରେ ସମୟ କଟାଇ ଦେବି। ଏହା କହି ଗର୍ଭସ୍ଥ ପାପୀ ଜୀବ ଭଗବାନଙ୍କୁ ସ୍ତୁତି କରେ ହେ ଦେବ ବ୍ରହ୍ମାଣ୍ଡ କର୍ତ୍ତା, ହେ କମଳା ବଲ୍ଲଭ, ହେ ତ୍ରୈଲୋକ୍ୟ ପିତା, ହେ ବୈକୁଣ୍ଠ ବିହାରୀ, ହେ ବିଶ୍ୱପାଳକ, ହେ ବିପଦରୁ ମୋତେ ପାରିକର। ହେ ବିଶ୍ୱବିହାରୀ ସଂସାର ମାୟାରେ ପଡ଼ି ତୁମକୁ ଡାକିବାକୁ ଭୁଲିଗଲି। କାମିନୀ ରୂପ ମୋହରେ ପଡ଼ିଗଲି। ଭୋଗ ଲମ୍ପଟରେ ମୋହର କାଳ ଗଲା। କେବେ ହେଲେ ମୋ ପାଟିରୁ ହରିନାମ ବାହାରିଲା ନାହିଁ। ଧର୍ମ କାର୍ଯ୍ୟ କେବେ କରିଲି ନାହିଁ। ପଶୁ ପକ୍ଷୀଙ୍କ ମାଂସ ଖାଇଲି। ସୁରାପାନ କଲି। ସାଧୁ ସେବା କଲି ନାହିଁ। ହେ ଜଗତ ସ୍ୱାଇଁ ମୋତେ କ୍ଷମା ଦିଅ। ଏ ଗର୍ଭ କଷ୍ଟରୁ ରକ୍ଷା କର। ଏଥର ତୁମ ପାଦ କୁଞ୍ଜକୁ ସ୍ମରଣ କରିବି ହେ ପ୍ରଭୁ। ଏହିପରି ନିରନ୍ତରେ ଶ୍ରୀହରି ସ୍ମରଣ କରି ମାତା ଗର୍ଭେ ମୁନି ବ୍ରତକୁ ଧାରଣ। ଗର୍ଭସ୍ଥ ଜୀବ ଏହିପରି 10 ମାସ ଯାଏ ଦୁଃଖ କଷ୍ଟ ପାଇ ମଳମୂତ୍ରରେ ଘାଣ୍ଟି ହେଉଥାଏ। ପ୍ରଭୁଙ୍କର ପାଦପଦ୍ମରେ ମନ ଲଗାଇ କରୁଣରେ ଡାକେ ହେ ପ୍ରଭୁ ମୋତେ ତ୍ରାହି କର। 10 ମାସ ପୂର୍ଣ୍ଣ ହୋଇଗଲେ ସ୍ମୃତି ମରୁତ ପ୍ରବେଶ କରେ। ବାୟୁ ଯିବା ଆସିବା କରିବା ଫଳରେ ତାହାର ବୁକୁ କମ୍ପନ ହୁଏ।
ସ୍ମୃତିକା ଧକ୍କା ମାରେ ଯୋନି ଦ୍ୱାରରେ ଆଘାତରେ ଜୀବ ପ୍ରବେଶ କରେ। ବାୟୁ ଆଉ ଏକ ଆଘାତ ସେତିକି ବେଳେ ଦିଏ। ଯୋନିର ଅଧା ବାଟକୁ ଜୀବ ପଳାଇ ଆସେ। ସେହି ସମୟରେ ଦୁଃଖ କିଏ ବନିପାରେ? ଯୋନି ମଧ୍ୟରେ ପଶି ଜୀବ ଯାହା ଭୋଗ କରେ। ଅଧା ଯୋନିରେ ରହି ଜୀବ ହରିଙ୍କୁ ସ୍ମରଣ କରେ। ଏହି ସମୟରେ ପବନ ପୁଣି ଏକ ଧକ୍କା ଦିଏ। ତୃତୀୟ ଧକ୍କାରେ ଜୀବ ପୃଥିବୀ ପୃଷ୍ଠରେ ପଡ଼େ। ପୃଥିବୀ ପୃଷ୍ଠରେ ପଡ଼ି ଜୀବ ସବୁ ଭୁଲିଯାଏ। ଗର୍ଭ ଯନ୍ତ୍ରଣାକୁ ଭୁଲି ହରିସ୍ମରଣ ଭୁଲି ଜୀବ କ୍ରନ୍ଦନ କରିବାରେ ଲାଗେ। ପାର୍ଥବ କ୍ଷୀର ଗ୍ରହଣ କରେ ନା ବିଚ୍ଛେଦନ କରାଯାଏ। ପାର୍ଥବ ଖାଦ୍ୟ ଖାଇ ଜୀବ ସବୁ ଭୁଲିଯାଏ। ଗର୍ଭରେ ଥିଲାବେଳେ ଯାହା ଚିନ୍ତା କରୁଥିଲା ସେ ସବୁ ଭୁଲିଯାଏ। ଗର୍ଭଜ୍ଞାନ ପୃଥିବୀରେ ଯଦି ଥାନ୍ତା ତାର ପୁଣି ଗର୍ଭ ଦୁଃଖ ନୁହନ୍ତା ନିଜର। ଜୀବ କିଛି ଦିନ କ୍ଷୀର ଖାଇ ନିଦରେ ଶୋଇଯାଏ। କିଛି ମାତ୍ରାରେ ଯନ୍ତ୍ରଣା ଉପଶମ ହୋଇଯାଏ। ଶୈଶବ ଆସେ, ବିଦ୍ୟା ଅଧ୍ୟୟନ କରେ। ଯୌବନ କାଳରେ ଧନ ଉପାର୍ଜନ କରେ। ଅସୁର ପରି ଭୋଜନ କରେ। ନାରୀ କ୍ରିୟା ଆରମ୍ଭ କରିଦିଏ। ଆଉ ରାମ ନାମ ବଳି ତାହାର ମନେ ପଡ଼େ ନାହିଁ। କିଛି ଦିନ ପରେ ବାର୍ଦ୍ଧକ୍ୟ ଆସେ। ଇନ୍ଦ୍ରିୟମାନ ଶିଥିଳ ହୁଏ। ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଇଚ୍ଛା କରେ। ଲୋଭ ମୋହ ଏହି ସମୟରେ ଅଧିକ ହୁଏ। ଏହି ସମୟରେ ଥରେ ହେଲେ ହୃଷିକେଶଙ୍କୁ ସ୍ମରଣ କରନ୍ତି ନାହିଁ। ବୃଦ୍ଧ ଅବସ୍ଥାରେ ସ୍ପର୍ଶ ଲୋଭୀ, ହାତୀ ଶବ୍ଦ ଲୋଭୀ, ମୃଗ ଗନ୍ଧ ଲୋଭୀ, ଭ୍ରମର ରୂପୀ ଲୋଭୀ, ପତଙ୍ଗ ସୁସ୍ୱାଦୁ ଭୋଜନ କରି ରାତି ଦିନ ଜୀବ ମାତିଥାଏ। ଦୁର୍ଲଭ ମନୁଷ୍ୟ ଦେହ କରେ ହେଲେ ନାଶ। ଜାଣୁ ଜାଣୁ ହୁଏ ଯେ ଇନ୍ଦ୍ରିୟର ବଶ। ଏହିପରି କାର୍ଯ୍ୟ କରିବାରୁ ଜୀବ 84 ଲକ୍ଷ ଯୋନିରେ ଭ୍ରମି ଭ୍ରମି ମାନବ ଜନ୍ମ ପାଇଥିଲା। କିନ୍ତୁ ସେ ସବୁକୁ ଭୁଲି ପୁଣି ଏ କର୍ମ କରିବାକୁ ମନ ବଳାଇଲା। କେତେ କଷ୍ଟ ଯେ ଯମପୁରେ ପାଇଥିଲା। ତଥାପି ରାମ ଗୋବିନ୍ଦ ନାମକୁ ମୁଖରେ ଧରିଲା ନାହିଁ। ମନୁଷ୍ୟ ଜନ୍ମଠାରୁ ଆଉ କିଛି ଜନ୍ମ ବଡ଼ ନାହିଁ। ତଥାପି ଜୀବ ଜନ୍ମ ହୋଇ ତୀର୍ଥ ବ୍ରତ ନ ଆଚରି ମାୟାରେ ପଡ଼ିଗଲା। ଏଥିପାଇଁ ନାନା ବ୍ୟାଧି ନାନା ଦୁଃଖ ଦେହରେ ପ୍ରବେଶ କରେ। ଆତ୍ମାକୁ ତିଳ ତିଳ କରି ଗ୍ରାସ କରେ। ଶରୀରରେ ପାପ ଅଛି, ପୁଣ୍ୟ ମଧ୍ୟ ଅଛି। ମରିବା ସମୟରେ ତାହା ଜଣାପଡ଼େ। ହରି ମାୟା ବଳେ ଜୀବ ଗତି ମୁକ୍ତି ପାଏ। ସୁକୀର୍ତ୍ତି କରିଲେ ତାକୁ କରି ମୋହି ଦାଏ। ପାପ ନାଶନ କରତା ସାକ୍ଷ୍ୟ ଭଗବାନ। ଦାନ ଧର୍ମ ସତ୍ୟତା ଏ ସଂସାର ଅଭିୟାନ। ମାରେ ହରି ତାରେ ହରି, ହରି ହିଁ ସମସ୍ତ। ହରି ବିନୁ ଗତି ନାହିଁ ଏହା କହେ ଶାସ୍ତ୍ର। ନାରାୟଣ ଦେବ ଗରୁଡ଼କୁ କହିଲେ, ହେ ଗରୁଡ଼, ତୁମେ ଯାହା ପଚାରିଥିଲ ତାହା ମୁଁ କହିଲି। ଆଉ ଯଦି କିଛି ପ୍ରଶ୍ନ ଅଛି ମୋତେ ପଚାରିପାର। ଶ୍ରୀମୁଖରୁ ଏହି ବାଣୀ ଶୁଣିଲେ ତୁମେ ମୁକ୍ତି ପାଇଯିବ ଓ ଉଦ୍ଧାର ହୋଇଯିବ। ପକ୍ଷୀରାଜ ଗରୁଡ଼ କୃତକୃତ୍ୟ ହୋଇ କମଳାର ବରଙ୍କୁ ପ୍ରଣିପାତ କରି ଅନୁମତି ନେଇ ନିଜ ପୁରକୁ ଉଡ଼ିଗଲା। ଇତି ଶ୍ରୀ ଗରୁଡ଼ ପୁରାଣେ ନମସ୍ୟାଖ୍ୟାନେ ବିଷ୍ଣୁ ଗରୁଡ଼େ ସମ୍ବାଦେ ମାତୃଗର୍ଭ ବିଚାରଣେ ନାମ ସପ୍ତମ ଅଧ୍ୟାୟ।